ଘେରା ପରିବେଶ ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଓ ସଂସ୍କୃତିରେ ରୁଦ୍ଧିମନ୍ତ ଆମର ରାଜ୍ୟ। ଜୀବନ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରକୃତିର କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିରର ଗାତ୍ରରେ ସବୁ ଯୁଗରେ ଗୁଞ୍ଜରିତ ହୁଏ ଶିଳ୍ପୀର ନିହାଣ ମଗୁରର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧି ଗାଥା ତଥାରେ ଦେଶର କଥା। ଏହା ସହ ଚିତ୍ରକଳା, ପଟ୍ଟଚିତ୍ର, ହସ୍ତକଳା, ହସ୍ତଶିଳ୍ପ ଠାରୁ ଆରମ୍ଭ କରି ନୃତ୍ୟ ଓ ସଙ୍ଗୀତ ଆମର ଉତ୍କଳୀୟ କଳା ସଂସ୍କୃତି। ବର୍ଷ ବର୍ଷ ଧରି ଏହି ଲୋକକଳା ପ୍ରତି ମାରି ଆସିଛି କେତେ ଷଡ଼ଯନ୍ତ୍ର, ଆସିଛି କେତେ ବିପଦ। ତଥାପି ଆଗେଇ ଚାଲିଛି ଏହି ଲୋକକଳା ଓ ସମୃଦ୍ଧ ଓଡ଼ିଶାର ସାଜିଛି ଆଜି ନୂତନ ପଥ ପ୍ରଦର୍ଶକ।